ବିଗ୍ ଡିବେଟ୍ ଏଇଟ୍ କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଆଜି ଆଲୋଚନାର ବିଷୟ ରହିଛି କଂଗ୍ରେସର ଡାଟି ପିକ୍ଚର ଏବଂ ଏ ନେଇ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀ ତେଜସ୍ୱର ପରିଡ଼ା ବିଜେଡି ନେତା, ଶ୍ରୀ ସତ୍ୟଜିତ ପଟ୍ଟନାୟକ ପୂର୍ବତନ ସଭାପତି ଛାତ୍ର କଂଗ୍ରେସ ଏବଂ ଠାକୁର ରଞ୍ଜିତ ଦାସ ବାଲେଶ୍ୱର ଷ୍ଟୁଡିଓରେ ଆମ ସହିତ ରହିବେ, ଯିଏକି ଯୁବ ବିଜେପି ନେତା। କଂଗ୍ରେସର ଡାଟି ପିକ୍ଚରକୁ ନେଇ ଏଥିପାଇଁ ପ୍ରଶ୍ନ ଉଠୁଛି ଯେ ବରିଷ୍ଠ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଓରଫ ଲୁଲୁ ମହାପାତ୍ର କହିଛନ୍ତି ଯେ କଂଗ୍ରେସ ଏଣିକି ପ୍ରତିବାଦ ପାଇଁ 294କୁ ଆପଣେଇବ, IPCର ଧାରା 294, ଯାହା ଅଶ୍ଳୀଳତା ଆଡ଼କୁ ଇଙ୍ଗିତ କରୁଛି ଏବଂ ଅଶ୍ଳୀଳତା ମାଧ୍ୟମରେ ହିଁ ରାଜ୍ୟ ସରକାରଙ୍କୁ ଏବଂ ସରକାରୀ ଦଳକୁ ଏଥର ବିରୋଧ ଜାରି ରଖିବ କଂଗ୍ରେସ। ପୂର୍ବରୁ କଂଗ୍ରେସ ଅଣ୍ଡାମାଡ଼ କରି ମନ୍ତ୍ରୀ ଏବଂ ନେତାମାନଙ୍କୁ ବିରୋଧ କରୁଥିଲା, ରାସନ କାର୍ଡ଼ ଅନିୟମିତତା ପ୍ରସଙ୍ଗ ହେଉ କି ସ୍ୱାସ୍ଥ୍ୟମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଉପରକୁ ଅଣ୍ଡାମାଡ଼, ଅନେକ ମନ୍ତ୍ରୀ ଏହାରି ଭିତରେ ଅଣ୍ଡାମାଡ଼ର ଶିକାର ହୋଇଛନ୍ତି, ଅନେକ ଯୁବ କଂଗ୍ରେସ କର୍ମୀ ଛାତ୍ର କଂଗ୍ରେସ କର୍ମୀ ଗିରଫ ମଧ୍ୟ ହୋଇଛନ୍ତି ଏବଂ ପରେ ବେଲ୍ରେ ମଧ୍ୟ ଆସିଛନ୍ତି। କିନ୍ତୁ ଆଜି ଲୁଲୁ ମହାପାତ୍ର ଦେଇଛନ୍ତି ଆଉ ଏକ ଚାଞ୍ଚଲ୍ୟକର ଆହ୍ୱାନ ଏବଂ କହିଛନ୍ତି ଏଣିକି ଅଶ୍ଳୀଳତା ମାଧ୍ୟମରେ କଂଗ୍ରେସର ନେତା ଏବଂ କଂଗ୍ରେସର କର୍ମୀମାନେ ସିଧାସଳଖ ଭାବରେ ଶାସକ ଦଳକୁ ଟାର୍ଗେଟ୍ କରିବେ। ତେବେ ପ୍ରକୃତରେ କ'ଣ ରହିଛି କଂଗ୍ରେସର ଡାଟି ପିକ୍ଚର ଏବଂ ଏହି ଡାଟି ପିକ୍ଚରରେ କିଏ କେଉଁ ରୋଲ୍ରେ ଆସୁଛନ୍ତି, ଏସବୁକୁ ନେଇ ଆଲୋଚନା କରିବା। ପ୍ରଥମରେ ଶ୍ରୀ ସତ୍ୟଜିତ ପଟ୍ଟନାୟକ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ଆପଣଙ୍କ ଦଳ ଅଣ୍ଡାମାଡ଼ ଜାରି ରଖିଥିଲା ଏବଂ ବର୍ତ୍ତମାନ 294 ନେଇ ଆହ୍ୱାନ ଆସିଛି, ପ୍ରକୃତରେ କେମିତି ଆପଣମାନେ ଅଶ୍ଳୀଳତା ପ୍ରଦର୍ଶନ କରିବେ, କ'ଣ ରହିବ ଆପଣମାନଙ୍କର ରଣନୀତି? ଦେଖନ୍ତୁ, ଆଜି ଯେଉଁଟା ଲୁଲୁ ପୂର୍ବତନ ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର କହିଛନ୍ତି 294 ଯେଉଁ IPCA ଆକ୍ଟ ଉପରେ, ସେଇଟା ଆମର ଯେହେତୁ ଯୁବ ସମାଜ ଆମେ ଅଣ୍ଡା ମାରିଲୁ, ଆମେ ଆଗରୁ ଅଣ୍ଡା ମାରିଛୁ, ଆମେ ଆରେଷ୍ଟ ହେଇଛୁ, ଜେଲ୍ ଯାଇଛୁ, 307 ଆଟେମ୍ପ୍ଟ ମର୍ଡ଼ର ଖାଇଛୁ। 294 ତା ପାଇଁ ଗୋଟେ ବଡ଼, ମୁଁ ଭାବୁନି ଯେ ବଡ଼ ଦଫା ଗୋଟେ ଏଇଟା ଯେ ଜଣେ ଅଶ୍ଳୀଳ, ଆମେ ରାସ୍ତାରେ ପାଗଳମାନେ ବି ସାର୍ଟ ଖୋଲି ବୁଲୁଛନ୍ତି, ସାର୍ଟ ଖୋଲିକି ବୁଲୁଛନ୍ତି, ସେଥିରେ କିଛି ଆମର ବଡ଼ ନିହାତି ଆମେ ସାର୍ଟ ହତାଶ ଯୁବକ ହତାଶ, ଯେତେବେଳେ ଗୋଟେ ପିଲା ପାଠ ପଢୁଛି, ଯେତେବେଳେ ଋଣ ନେଇକି ପାଠ ପଢୁଛି, ଯେତେବେଳେ ତା ବାପା ମା ମାନେ କେତେଜଣ ହାତ ଉଧାରି ବି ନେଉଛନ୍ତି, କେତେଜଣ ବ୍ୟାଙ୍କ ଲୋନ୍ ନେଉଛନ୍ତି, ଯେତେବେଳେ ସେମାନେ ଆଜି ସେତିକି ବି ଚୁକେଇବାକୁ ବ୍ୟାଙ୍କ ଲୋନ୍ କି ହାତ ଉଧାରି କ୍ଲିୟର କରିବାକୁ ଯଦି ଆଜି ସକ୍ଷମ ହେଉନାହାନ୍ତି, ତାଙ୍କ ପିଲାମାନେ ଯେଉଁମାନେ କଷ୍ଟ କରି ପାଠ ପଢିଛନ୍ତି, ଓଡ଼ିଶାରେ କୋଟି କୋଟି ପିଲା ଆଜି କିଏ ଅଟୋ ଚଲାଉଛି, କିଏ ଇଞ୍ଜିନିୟରିଂ ପଢି କେଉଁ ବ୍ୟାଙ୍କରେ ଚାକିରି କରିଛି, ଏମିତି ସବୁ ପିଲା ଅଛନ୍ତି, ସେଥିପାଇଁ ନିହାତି ଆଜି 294 ପିଲା କାଲି ହତାଶ ପାଗଳ ହେଇକି ରାସ୍ତା ରାସ୍ତା ବୁଲିବେ ନା ଆ ଫଳ ଆମେ ଏଇଟା ଖାଲି 294 ଆମେ କରୁନୁ, ଆମେ ସିନା ଅଣ୍ଡା ମାରୁଛୁ ବୋଲି ଆମକୁ ଆଜି ଏଇଭଳିଆ ଆକ୍ରମଣ କରିଛନ୍ତି, ଆମେ ରାଜରାସ୍ତାରେ ଦେହରେ ଡ୍ରେସ୍ ନଥାଇ ଆମେ ସିଏମ୍ଙ୍କ ଘର ଆଗରେ ବସିବୁ, ସେକ୍ରେଟେରୀ ଆଗରେ ବସିବୁ, ସେତେବେଳେ ସିଏମ୍ ପ୍ରତିଶ୍ରୁତି ଦେବେ, ନାଇଁ ନାଇଁ ସେତେବେଳେ ସିଏମ୍ ପ୍ରତିଶ୍ରୁତି ଦେବେ ଯେ ସେଇଭଳିଆ ଯୁବକ କେମିତିଆ ଡ୍ରେସ୍ ପିନ୍ଧିବେ, କେମିତିଆ ଖାଇବେ, କେମିତିଆ ବଞ୍ଚିବେ, ତାଙ୍କ ପରିବାର କେମିତି, ଏଇଟା ସିଏମ୍ ସରକାର ପ୍ରତିଶ୍ରୁତି ଦେବ। ଓକେ, ଶ୍ରୀଯୁକ୍ତ ତେଜସ୍ୱର ପରିଡ଼ା ଆପଣଙ୍କ ରିଆକ୍ସନ୍ ରଖନ୍ତୁ, ଯେତେବେଳେ ଆଗାମୀ ଦିନରେ କଂଗ୍ରେସ ଖୋଲା ଆହ୍ୱାନ ଦେଉଛି କି ଯୁବ କଂଗ୍ରେସର କର୍ମୀମାନେ, ନେତାମାନେ, ଛାତ୍ର କଂଗ୍ରେସର ନେତାମାନେ ମଧ୍ୟ ସିଏମ୍ଙ୍କ ହାଉସ୍ ନବୀନ ନିବାସ ଘେରାଉ କରିବେ, ଉଲଗ୍ନ ହୋଇ ଦେହରେ ବସ୍ତ୍ର ନଥିବ, ଆପଣ କିଭଳି ଭାବରେ ତାଙ୍କୁ କାଉଣ୍ଟର କରିବେ? ଦେଖନ୍ତୁ, ଗୋଟେ କଥା ହେଉଛି ଓଡ଼ିଶାବାସୀ ଦେଖୁଛନ୍ତି ଯେ ପ୍ରକୃତରେ ଓଡ଼ିଶାରେ ବିରୋଧୀ ମାନେ କୋଉ ନିମ୍ନ ସ୍ଥଳକୁ ପଳେଇଗଲେଣି ଏବଂ ରାଜନୀତି କରିବା ପାଇଁକି ଯେତେବେଳେ ଗୋଟେ ଦଳ ଆଜି ବିଭାଜିତ ହେଇଯାଇଛି, ଗୋଟିଏ ଦଳର ଜଣେ ବରିଷ୍ଠ ନେତା ଦେବାଶିଷ ପଟ୍ଟନାୟକ ତାକୁ ବିରୋଧ କରୁଛନ୍ତି, ତାଙ୍କରି ଦଳର ଜଣେ ଅନ୍ୟତମ ମୁଖପାତ୍ର, ଯିଏ ମୁଖ୍ୟ ମୁଖପାତ୍ର ଗଣେଶ୍ୱର ବେହେରା, ସେ ତାକୁ ବିରୋଧ କରୁଛନ୍ତି। ଏବଂ ଶୁଣନ୍ତୁ, ଗୋଟେ କଥା ହେଉଛି ଆଜି ଗୋଟେ ଦଳ ବିଭାଜିତ ହେଇଯାଇଛି, ଗୋଟିଏ ପଟରେ ଗାନ୍ଧୀଙ୍କର ନାଁ ନେଇକରି ତାଙ୍କ ନୀତି ଆଦର୍ଶ ଅହିଂସା କଥା କହୁଛନ୍ତି, ଆଉ ଗୋଟେ ପଟରେ ହିଂସା କହୁଛନ୍ତି ଏବଂ ଗୋଟେ ଦଳର କିଛି ଷ୍ଟାଣ୍ଡ ନାହିଁ। ଯେତେବେଳେ ଅଣ୍ଡା ଆଜି ପକଡୁଛନ୍ତି, ଆଇନ ତା ବାଟ ନବ, ଯେତେବେଳେ ଏମାନେ ଆଜି ଉଲଗ୍ନ ହୋଇ ରହିବେ, ଦେହରେ ପୋଷାକ ନଥିବ, ଆପଣଙ୍କ ପ୍ରତି ଗୋଟେ ଅପମାନ ହବ କି ନବୀନ ନିବାସ ଘେରାଉ କଲେ ଆପଣ କ'ଣ କରିପାରିବେ? ଅପମାନ ଯଦି ହବ, ତାହା ହବ ଓଡ଼ିଶାବାସୀଙ୍କ ପ୍ରତି, ଓଡ଼ିଶାର ଚିତ୍ରକୁ ଏଭଳି ଭାବରେ ସେମାନେ ଆଜି ବିଶ୍ୱ ଦରବାରରେ ଦେଖେଇବେ। ତେଣୁ ଓଡ଼ିଶାବାସୀ ଦୁଇଟା କଥା, ଗୋଟିଏ କଥା ହଉଛି ଆଇନ ତ ଯାହା କାର୍ଯ୍ୟାନୁଷ୍ଠାନ ନବା କଥା ଆଇନ ନବ, ଦ୍ୱିତୀୟ କଥା ହଉଛି ଯୋଉ ଗୁଡାକ ଜନତାଙ୍କ ଦରବାରରେ ଯେତେବେଳେ ସେମାନେ ସମ୍ମୁଖୀନ ହେବେ, ସେମାନଙ୍କୁ ବଙ୍ଗୋପସାଗର, ଭାରତ ମହାସାଗରକୁ ଓଡ଼ିଶାବାସୀ ପୁରା ପେଲି ଦେବେ ଯେ ଆଉ ମାନେ ସତ୍ତା ପାଇବେ, ଆଉ ସତ୍ତା ପାଇବେ। ଅପମାନ ଅଲରେଡି ହେଇଯାଇଛି, ଯୋଉ ମୁଖ୍ୟମନ୍ତ୍ରୀ ଓଡ଼ିଆ କହିପାରୁନା ସିଏ ମୁଖ୍ୟମନ୍ତ୍ରୀ, ଏଇଟା ଓଡ଼ିଆ ଓଡ଼ିଶାଙ୍କ ପ୍ରତି ଅପମାନ। କିନ୍ତୁ ନିଜ ମନ୍ତ୍ରୀମାନଙ୍କ ନାଁ ଯଦି କହିପାରିବେନି ବି, ପ୍ରକୃତରେ ଯୋଉଭଳି ଭାବରେ ଆପଣମାନେ ଉଲଗ୍ନ ହେବା ପାଇଁ ବର୍ତ୍ତମାନ ଖୋଲାଖୋଲି ଧମକ ଦେଉଛନ୍ତି,
एथिपाई दउचंती कि जे अंडा माडो हेले पुणी बीजेडी कर्मी आपन को ऊपर को अटैक करचंती आमे हिंसा आपने हाँ। आमे हिंसा आपने आमे गणतंत्र अधिकार रे आमे अंडा मारे के भूल न अंडा रे मारिया रे का जेरो रक्त बार जाइनी कि कहार किछ खेती हो अरुण साहब एटा कथा तब कह सके एटा होची प्योरली गोटे पब्लिसिटी स्टंट काली काने गल्ला गल्ला काली लोक माने भूली गलेनी कांग्रेस संघर्ष करूची जे मु वर्तमान ओडिसा रे काले 2 नंबर खस जाय कि 3 नंबर पळे जेबे बीजेपी 2 नंबर पळे आसे जडे निर्दिष्ट जडे निर्दिष्ट नेता जिए कि इलेक्ट्रल पॉलिटिक्स रे बारंबार डिफिट हे जासचंती तांकर किछि फॉलोअर्स माने गुंडाराज चलेबा पाई एभले कार्यक्रम आके सोंदो तनु आज आज जवाब दो ओडिसा वासी ओडिसा रे जवाब दो ओडिसा वासी निर्वाचन मंडली सब जिल्ला रे ओडिसा वासी देखु चंती आपन मान कांग्रेस खाली समर्थन दो जांग्या नॉर्मल लोक जिए आज फूड सिक्योरिटी बिल जो राशन कार्ड पाई नाही सी आज जो लोक नियुक्त पाइया जे पाइबा कथा दाबेदार सी न पाई जो आज आपनकर मेयर हो सेति पाई आपन माने विरोध कर छथु कितो कथा होची 294 कुने प्रकृतरे 294 जो भली भाबरे आपण माने उल्लंघन हमार धमक दउचंती से समय रे बीजेडी कोमर प्रस्ताव रहइबो श्रीयुक्त तेजस्वर परिडा केमिति आपण माने तांको काउंटर करिबे अंडा फुपाडिले आपण बाडउचंती मुहामुही होउचंती कांग्रेस कर्मी बीजेडी कर्मी गोटे कथा कहि रखे छात्र बिजु छात्र जनता दल रो नेता माने जो जहां नार बे खाली इतला दैचंती मिछो इतला दैचंती से हरिशंकर राउत से माने जाइचंती अंडा फोपाडला परे सुनंत आ गया घटना कोन अंडा फोपाडला परे पुरपुर अंडा फोपाडी चंती कटक जिल्ला रे जोठी कांग्रेस जीति के आसी तांकर निर्वाचन मंडल रे तीनटा पंचायत रे गरीब शिशु मानकु मागडा रे अंडा बंटा जाइछ से काम आमे करछु गत काली जेतेबेले अंडा फोपड़ा हला गत काली अंडा फोपाड़ी से तो जड़े मुझे खबर नहीं जो जो छात्र नेता जनक अंडा फोपाड़ी सीए सिटी कॉलेज रो जो आमर जो राजा बगीचा सिटी कॉलेज अछि सिटी छात्र संसद निर्वाचन रे लड़ीतिले सभापति पद पाई कि से सेटु परास्त होई चंती औषध बिकल रे ताटिया कबड़िया पाई कि अंडा फुपड़ चंती एवं परास्त एवं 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 खाली आपण एवं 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 परास्त अभी लोग सत्य कथाटा होची तापरे आपण माने आपण जानी छंती सीडी रे से जो पर्टिकुलर अंचल रे हेची से अंचल रे केते चोरी हुए डकाइत हुए आपण माने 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 तापरे पुलिस तापरे सुनत दगा पुलिस प्रशासन सुनत दगा पुलिस प्रशासन पुलिस प्रशासन संपूर्ण तत्पर एवं स्थानीय लोक मध्य एवं जो स्थानीय लोक माने मध्य थिले एवं आमो जो लोक मान थिले ताकू चोर भाबी छंती आपणकर चोर चोर को बड़ी दौड़ छंती चोर को कर्मी माने सुनत दगा जो माने सुनत दगा जो माने ताकू देखि छंती समस्त भाबी छंती ए से अंचल रो चोरी करके दौड़ी जाउचंती तेनु सीए गोटे चोर बोली बाजी प्रमाण तो हेगला कांग्रेस कर्मी रे अंडा मारु कांग्रेस कर्मी माने अंडा फोपड़ा चोरी कर दी ओले गले युवा बीजेडी नेता कहउतले से प्रकार फेरीबी कॉलेज रो प्रेसिडेंट अडिस पाको फेरीबी किंतु वर्तमान आम सहित बालेश्वर स्टूडियो रे उपस्थित अछंती युवा बीजेपी रे नेता ठाकुर रंजीत दास ठाकुर रंजीत दास म आपन को जानिया पई चाहिबी कांग्रेस रो खोला आह्वान रहिछ वर्तमान समय रे कि उल्लंघन हेबे एवं नवीन निवास घेराव करिबे गोटे प्रतिवाद रो एक नुआ ढांचा 294 आपण मध्य शासन रे राज्य रे विरोधी आसन रे बसचंती किभलि भाव रे देखुचंती युवा कांग्रेस रे आह्वान को निश्चिंत भावे कांग्रेस जो भली परिस्थिति रे आज ओडिसा रे पहुंची छि सारा भारत वर्ष रो स्थिति रो अछि कांग्रेस तो गांधी जी कर दुआई देई कि जो भली भावे से निजु को गांधी जी कर कथा को आगु नहीं कि आस्तला चाउ से स्थिति रे नाहंती अहिंसा कहला नाही अवस्था रे कांग्रेस को ओडिसा रु विताड़ित कर दे छंती लोक बाकी रहिला लग्न हबा हिंसा कोटा दल लग्न हबा हिंसा कोटी गोटे नुआ ढंगर राजनीति गोटे नुआ रणनीति जनता दल को बिजु जनता दल आज ओडिसा रे आपण गजभैया केस को नियंतु सेठी ठेंगा खुआउ चंती एठी केउ जर रे आपण मध्य लाठी चार्ज कर चंती चारिआडे लाठी चार्ज करजु जनता दल पुलिस प्रशासन थ्रु रे वर्तमान ओडिसा रो जनसाधारण को कथा उठेबो किए आज बिजु कांग्रेस तार परिचय हटी जाउछु बोली अंडा मारुछि आज बिजु जनता दल लोकंकर राशन कार्ड खाइ नै छथि आज छात्र माने बेरोजगार रे पडि छथि आपनकर अवस्था बीजेपी अवस्था कोन होइछि किंतु कांग्रेस तो अपोजिशन से बात एठी एठी प्रश्न उठुछि चांस नै चांस नै सत्यजित एठी प्रश्न उठुछि आपनकर दल रो स्ट्रेटजी को नै कि प्रकृत रे एकदम क्विकली मैं आपको आंसर चाहिए एकदम पिंक पॉइंट आंसर चाहिए ठाकुर रंजीत दास जे प्रकृत में कांग्रेस जो ढांचा अपनी 294 ए प्रतिवाद माध्यम वर्तमान बीजेडी उपरे गोटे भार सृष्टि करि पारे कि तांको उपरे यार पल्ला भारी रही पारे कि निश्चिंत भाव या बाबद बीजेडी कौन हम मुझे जनसाधारण निष्पत्ति ने जनसाधारण भरोसा कांग्रेस आज दे पार कि नदे पार जनसाधारण निष्पत्ति कांग्रेस कांग्रेस दल देखुचंती
ନାଇଁ ଆଜି କଂଗ୍ରେସ ଆଜି ନିଜକୁ ପରିଚୟ ସୃଷ୍ଟି କରିବାକୁ ଯାଇ ଏଭଳି ଭାବେ ବିଭ୍ରାନ୍ତକର ଲୋକଙ୍କୁ କରୁଛି, ନିଜର ପରିଚୟ ସୃଷ୍ଟି କରିବାକୁ ଯାଇ ନିଜର ପରିଚୟ ହଜିଯାଇଛି, ସେ ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁଛି। ଅପରପକ୍ଷେ ଭାରତୀୟ ଜନତା ପାର୍ଟି କୋଉଭଳି ଭାବେ ଭାରତୀୟ ଜନତା ପାର୍ଟି ତାର ନିଜସ୍ୱ ବିକାଶ ଧାରା, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କି ନରେନ୍ଦ୍ର ମୋଦି ହୁଅନ୍ତୁ, ଓଡ଼ିଶାରେ କୋଉଭଳି ଭାବେ ବିକାଶର ଧାରା ଆଜି ଇନଭେଷ୍ଟମେଣ୍ଟର ପୋତି ଦେଇ ଚାଲିଛନ୍ତି। ଗୋଟେ କଥା ମୁଁ କହି ରଖିବାକୁ ଚାହେଁ, ଗୋଟେ ରାଜନୈତିକ ଦଳ ଯେତେବେଳେ ଛାତ୍ରମାନଙ୍କୁ ଯୁବକମାନଙ୍କୁ ହିଂସା ମାଧ୍ୟମରେ ଯଦି ଆପଣ ଗଣତନ୍ତ୍ରକୁ କିଣିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଗଣତନ୍ତ୍ରର ଠିକା ନେବା ପାଇଁ ଚାହୁଁଛନ୍ତି, ଆପଣ ନେଇପାରିବେ ନାହିଁ। ଆପଣ ଆଜି ଏତେ ତଳସ୍ତରକୁ ଖସି ଯାଇଛନ୍ତି, ଗୋଟେ ଅଫେନ୍ସ ଏବଂ ଏଥିପାଇଁ 3 ମାସ ପର୍ଯ୍ୟନ୍ତ ସଶ୍ରମ କାରାଦଣ୍ଡ ଏବଂ ଫାଇନ୍ ହୋଇପାରେ। ତେବେ ଏଭଳି ଗୋଟେ ଅପରାଧ ପାଇଁ କାହିଁକି କଂଗ୍ରେସ ନିଜର ଷ୍ଟ୍ରାଟେଜି ନିଜର ରଣନୀତି ପ୍ରସ୍ତୁତ କରୁଛି? ଶ୍ରୀ ସତ୍ୟଜିତ ପଟ୍ଟନାୟକ ଦେଖନ୍ତୁ, ମୁଁ ଯୋଉଟା ଆପଣଙ୍କୁ କହିଲେ ନା, ଜଷ୍ଟ କେବେରୁ କହି ଆସିଥିଲି କଣ କହୁଛନ୍ତି ଠାକୁର ରଣଜିତ ଦାସ, ମୁଁ ଆପଣଙ୍କ ପାଖକୁ ଫେରିବି, ତା ପୂର୍ବରୁ ଆମେ ସତ୍ୟଜିତ ପଟ୍ଟନାୟକ ରିଆକ୍ସନ ନେଇଯିବୁ। ପ୍ରତ୍ୟେକ ଦିନ ପ୍ରଶଂସା କରୁଛନ୍ତି ଆପଣଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଛନ୍ତି, ବିକାଶ ପୁରୁଷ ବୋଲି ପ୍ରଶଂସା କରୁଛନ୍ତି। ଶ୍ରୀ ସତ୍ୟଜିତ ପଟ୍ଟନାୟକ, ଆମେ ପ୍ରସଙ୍ଗରେ ଆଲୋଚନା କରିବା, ଆପଣମାନଙ୍କର ଶ୍ରୀ ଠାକୁର ରଞ୍ଜିତ ଦାସ ମୁଁ ଆପଣଙ୍କୁ ଫେରିବି, କିନ୍ତୁ ଆମେ ପ୍ରସଙ୍ଗକୁ ବର୍ତ୍ତମାନ ନେବା ଯେ ପ୍ରକୃତରେ କଂଗ୍ରେସର ପଲିଟିକ୍ସ କେତେ ସୁହାଇବ। ଆପଣ ନିଜର ଗୋଟିଏ ପଏଣ୍ଟ ଅଫ ଆଟ୍ରାକ୍ସନ ସୃଷ୍ଟି କରିବା ପାଇଁ, ପଏଣ୍ଟ ଅଫ କନ୍ସେଣ୍ଟ୍ରେସନ ସମସ୍ତଙ୍କର ଆଣିବା ପାଇଁ ଆପଣ ଏଭଳି ଗୋଟେ ଢାଞ୍ଚା ଆପଣେଇଛନ୍ତି କି 294 ପାଇଁ, ଯାହାକୁ କି ଭାରତୀୟ ପିଙ୍ଗଳ କୋର୍ଟରେ ଏକ ଭୁଲ ବୋଲି ଏକ ଦୋଷ ବୋଲି କୁହାଯାଇଛି, ଯେଉଁଥିପାଇଁ 3 ମାସ ଦଣ୍ଡ ଦିଆଯାଇଛି। ଓଡ଼ିଶାରେ ଇତିହାସ ଅଛି, ଯେବେ ଛାତ୍ର ଯୁବ ସମାଜ ବାହାରିଛନ୍ତି, ଛାତ୍ର କଂଗ୍ରେସ ଯୁବ ସମାଜ ଏକରେଡି ବାହାରିଛନ୍ତି, ଏ ସରକାର ଯିଏ ଥାଏ ସିଏ ବିଜେପି ଥାଏ କି ବିଜେଡି ଥାଏ, ସମସ୍ତେ ମୂର୍ତ୍ତି ପକାନ୍ତି ଆଜ୍ଞା, ସେମାନେ ସତ୍ସାହସ ନାହିଁ ତାଙ୍କ ଫେସ୍ କରିବା ପାଇଁ। କିନ୍ତୁ ଯଦି ବିଜୁ ପଟ୍ଟନାୟକ ଭଳିଆ ଲିଡର ହେଲେ, ମୁଁ ଏବେ ବି କହୁଛି, ମୁଁ ଆଜ୍ଞା ଚ୍ୟାଲେଞ୍ଜ ମାରି କହୁଛି, ସେମାନେ ଯଦି ତାଙ୍କର ସତ୍ସା ବିଜୁ ପଟ୍ଟନାୟକ ଭଳିଆ ନବୀନ ପଟ୍ଟନାୟକଙ୍କର କ୍ୟାଲିବର ସେତିକି ଦକ୍ଷତା ଅଛି, ରାଜରାସ୍ତାର ଅଣ୍ଡା ମାରିଥିଲେ ସେ ଓହ୍ଲେଇଥାନ୍ତେ ଲୋକ ପିଲାଙ୍କ ଆଗରେ, ବାହାରିଥାନ୍ତେ କହିଥାନ୍ତେ କଣ ତମମାନଙ୍କ ଅସୁବିଧା, କିନ୍ତୁ ତାଙ୍କର ସେତିକି ସତ୍ସାହ ନାହିଁ, ସତ୍ସାହ ନାହିଁ, ସେମାନେ ଏକା ଯାଇପାରିବେନି, ସେଥିପାଇଁ ଗୁଣ୍ଡା ପୋଲିସ ରାଲି କରିକି ଯାଉଛନ୍ତି। ଯୋଉଠି ଆମର ସଚେତ ଅଛି, ଆମର ଗୋଟିଏ ପିଲା ହଉ ପଛେ ଅଣ୍ଡା ମାରିଲା ପତକା ଧରିଥିବା ହେଲା, କିନ୍ତୁ ଦୁଇଶହ ପିଲା ତାକୁ ମାରିଲେ। ଆପଣମାନଙ୍କର ଏ ଧାରଣା ଅଛି କି ହୁଏତ ଆପଣମାନେ ନିର୍ବାଚନ ହୋଇଥିଲେ, ଉଲଗ୍ନ ହୋଇଥିଲେ, ପୋଲିସ ଆପଣଙ୍କୁ ଛୁଇଁ ପାରିବ ନାହିଁ, ସେଇଭଳିଆ ଧାରଣା ଆମକୁ ଜେଲ ପଠାଉନାହାନ୍ତି ଆମର ରାଜି, କିନ୍ତୁ ଆମେ କହୁଛୁ ଏ ସରକାର ଯେତେବେଳେ ସେମାନେ ଯେତେବେଳେ ଉଲଗ୍ନ ହେଇକି ଆମେ ମାନେ ବୁଲିବୁ, ସେତେବେଳେ ସରକାର ପ୍ରତିଶ୍ରୁତି ଦବ ଯେ ଏଇ ପିଲାମାନେ ଆଜି ରାଜରାସ୍ତାରୁ ବସିଛନ୍ତି ତାଙ୍କୁ କେମିତି ତାଙ୍କୁ ରାଜନୈତିକ ଦଳ ଯିଏ କ୍ଲେମ କରୁଛି ମୁଁ ହଉଛି ଏ ସର୍ବବୃହତ ଗଣତନ୍ତ୍ରର ସର୍ବପୁରାତନ ଦଳ, ସେ ଦଳର ଆଜି କଲଚର ସଂସ୍କୃତି ଆଜି ଏଭଳି ଭାବରେ ଅପଭ୍ରଂଶ ହେଇଯାଇଛି, ଆପଣ ଛାତ୍ରମାନଙ୍କ ପାଇଁ ଯୁବକମାନଙ୍କ ପାଇଁ କଣ ଉଦାହରଣ ସୃଷ୍ଟି କରିବେ? ଆପଣ କି ଛାତ୍ର ତିଆରି କରିବେ? ଅଭିନ୍ନ ବାବୁ
ମୋର ଛାତ୍ର କଂଗ୍ରେସର ଯୋଉ ପିଲାମାନେ ଆଜି କହୁଛନ୍ତି ମୁଁ ଚାକିରି ପାଉନି ବୋଲି ଅଣ୍ଡା ଫୋପାଡୁଛି, ତାଙ୍କୁ ଅନୁରୋଧ, ଅଣ୍ଡା ଛାଡନ୍ତୁ, ପାଠ ପଢନ୍ତୁ ଏବଂ ଚାକିରି ପାଇବେ। ଆପଣଙ୍କୁ ମୋର ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ, ପ୍ରକୃତରେ ଆପଣଙ୍କ ଦଳର ନେତାମାନେ ବର୍ତ୍ତମାନ ଭୟଭୀତ ହୋଇଯାଇଛନ୍ତି କି ଅଣ୍ଡା ମାଡ଼ରେ, ଏବଂ ସେଥିପାଇଁ ଆପଣ ଗୋଟେ ଜେସାକୁ ତେସା ପଲିଟିକ୍ସ ଆରମ୍ଭ କରିଛନ୍ତି? ଅରୁଣ ସାହୁଙ୍କ ଗାଡ଼ିକୁ ଆକ୍ରମଣ ପରେ କଂଗ୍ରେସ କର୍ମୀଙ୍କୁ ଆପଣଙ୍କ ଦଳର କର୍ମୀମାନେ ଆଟାକ୍ କରିଛନ୍ତି, କିନ୍ତୁ ଲିଡର କହିଲେ ଏତର ଜେସାକୁ ତେସା ଦିଆଯିବ। ଓକେ, କିନ୍ତୁ ମୋର ପ୍ରଶ୍ନ ମୋର ପ୍ରଶ୍ନ ହେଉଛି, ବର୍ତ୍ତମାନ ଯଦି ସେମାନେ ଉଲଗ୍ନ ହେବେ, ଆପଣମାନେ ତାଙ୍କ ପାଖକୁ ଯାଇକି ତାଙ୍କୁ ଧରିବା ପାଇଁ ସାହସ କରିପାରିବେ କି? ତାଙ୍କୁ କିଭଳି ଭାବରେ କାଉଣ୍ଟର କରିବେ? ସେମାନେ ତ ଖୋଲା ଆହ୍ୱାନ ଦେଉଛନ୍ତି ପୁରା ଗଣମାଧ୍ୟମ ସାମ୍ନାରେ, ଆପଣ କେମିତି କାଉଣ୍ଟର କରିବେ? ଅଭିନ୍ନ ବାବୁ, ଗତକାଲି କଟକରେ ମାନ୍ୟବର ମନ୍ତ୍ରୀଙ୍କ ଉପରକୁ, ଅରୁଣ ସାହୁଙ୍କ ଉପରକୁ ଯେତେବେଳେ ଅଣ୍ଡା ଫୋପାଡ଼ିଲେ, ତାର ଉତ୍ତର ରଖିଲେ ଜନସାଧାରଣ। ତେଣୁ ଆଗାମୀ ଦିନରେ ଯେତେବେଳେ ଯୋଉ ପ୍ରକାରର ଏ ଅଶ୍ଳୀଳତା କରିବେ, ଯାହା ବି କରିବେ, ଜନସାଧାରଣ ଉତ୍ତର ଦେବେ, ଜନସାଧାରଣ ଉତ୍ତର ଦେବେ, ଓଡ଼ିଶାବାସୀ ଉତ୍ତର ଦେବେ। ଅପେକ୍ଷା କରନ୍ତୁ, ଆପଣ ଜନତା ଉତ୍ତର ଦେବେ। ଯେଉଁ ବିଜେଡି କର୍ମୀମାନେ ସାମିଲ ହୋଇଥିଲେ ସେମାନେ ସେ ଆକ୍ରମଣ କରିଛନ୍ତି, କିନ୍ତୁ ଶ୍ରୀଯୁକ୍ତ ତେଜସ୍ୱର ପରିଡ଼ା, ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ, ଯେତେବେଳେ ଆପଣଙ୍କ ବିରୋଧରେ ଆପଣଙ୍କ ଦଳର ମୁଖ୍ୟଙ୍କ ବିରୋଧ, ଓକେ, ମନ୍ତ୍ରୀ ନେତା ଆପଣଙ୍କ ପାଖକୁ ଫେରିବି, କିନ୍ତୁ ମୋର ପ୍ରଶ୍ନ ରହୁଛି ଶ୍ରୀ ତେଜସ୍ୱର ପରିଡ଼ା, ଯେ ଯେତେବେଳେ ଆପଣଙ୍କ ଦଳର ମୁଖିଆଙ୍କ ଘରକୁ କଂଗ୍ରେସ କର୍ମୀମାନେ ଉଲଗ୍ନ ହୋଇ ଘେରାଉ କରିବେ, ସେତେବେଳେ ପୋଲିସ କ'ଣ କରିପାରିବ, ଏବଂ ସେତେବେଳେ କ'ଣ ଆପଣମାନେ ଜନତାଙ୍କ ଅପେକ୍ଷା କରିବେ? ଆପଣଙ୍କ ଦଳର କିଛି ଷ୍ଟ୍ରାଟେଜି ରହିବ ନାହିଁ କଂଗ୍ରେସର ଆଟାକ୍କୁ ସାମ୍ନା କରିବା ପାଇଁ? ନବୀନ ପଟ୍ଟନାୟକଙ୍କ ଛାଇ ଉପରକୁ ମଧ୍ୟ ଆପଣ ଯଦି ସେଇଭଳି କିଛି କରିବାକୁ ଚେଷ୍ଟା କରିବେ, ଆଇନ ତ ଯାହା କରିବ ସେଟା ଅଲଗା କଥା, ଆପଣଙ୍କ ଦଳ କ'ଣ କରିବେ? ନବୀନ ପଟ୍ଟନାୟକ ଦଳ ହଉଛି ସାରା ଓଡ଼ିଶା, ଓଡ଼ିଶାର ଲୋକ ତାର ଜବାବ ଦେବେ, ଏ କଥା ଆପଣମାନେ ଆଗକୁ ମୁଁ ଆଜି ବି ଏଠି କହି ରଖୁଛି। କିଭଳି ଜବାବ ଦେବେ? ମାନେ ଯୋଉ ଜବାବ ଦେବେ ସେ କଥା ଆଗକୁ ଦେଖିବ କଂଗ୍ରେସ ଦଳ। ଓକେ, ଆଜି ଯୋଉ ମାନେ ଆପଣଙ୍କ ଦଳ, ଆଜି ଜନୈକ ନେତା, ଲୋକମାନଙ୍କୁ, ଆଜି କଂଗ୍ରେସର ଜନୈକ ନେତା ଯେତେବେଳେ କହିଛନ୍ତି ମୁଁ 294 କଥା ଯେତେବେଳେ କହିଛନ୍ତି, ବୋଧହୁଏ ସେ ଭୁଲି ଯାଇଛନ୍ତି, ସେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଥିବା ଗୋଟେ ନେତା ଏବଂ ପ୍ରତ୍ୟାଖ୍ୟାତ ହେଇଥିବା ଗୋଟେ ଦଳର ନେତା, ଲୋକମାନେ ତାଙ୍କୁ ଠେଲି ଦେଇଛନ୍ତି, ସେଇଥିପାଇଁ ଆଜି ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି। ଆଗାମୀ ଦିନରେ ମୋର ଅନୁରୋଧ, ମୋର ଆହ୍ୱାନ, ଆପଣ କିଛି ବି କହିବା ଓକେ ସତ୍ୟଜିତ, ମୁଁ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ ର, ବ୍ରେକ୍ ପରେ ମଧ୍ୟ ଏହି ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ ଫେରିବା ବାଲେଶ୍ୱର ଷ୍ଟୁଡିଓକୁ। ବାଲେଶ୍ୱର ଷ୍ଟୁଡିଓରେ ଆମ ସହ ଅଛନ୍ତି ଠାକୁର ରଣଜିତ ଦାସ, ଯୁବ ବିଜେପି ନେତା। ଶ୍ରୀ ରଣଜିତ ଦାସ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି ନିର୍ଦ୍ଦିଷ୍ଟ ଭାବରେ, ଯେ ପ୍ରକୃତରେ ଯେତେବେଳେ ଅଣ୍ଡା ମାଡ଼ କରି କଂଗ୍ରେସ କର୍ମୀମାନେ 307 ଦଫାରେ ବୁକ୍ କରାଯାଉଛନ୍ତି, ଏବଂ ତାପରେ ଅଣ୍ଡା ମାଡ଼ କଲା ପରେ ମଧ୍ୟ ବିଜେଡି ମଧ୍ୟ ଜେସାକୁ ତେସା ନୀତି ଆପଣାଉଛି, ବର୍ତ୍ତମାନ ଏ ଯେଉଁ 294 ଧାରା ପ୍ରକୃତରେ ରାଜ୍ୟ ସରକାରଙ୍କ ପ୍ରତି ଗୋଟେ ବିପଦ ସୃଷ୍ଟି କରିବ କି ନାହିଁ? ହୁଏତ ଆପଣଙ୍କ ଦଳୀୟ ଏଜେଣ୍ଡାରେ ଏହାକୁ ସପୋର୍ଟ କରୁନଥିବେ, କିନ୍ତୁ ରାଜ୍ୟ ସରକାରଙ୍କୁ ଏହା କିଭଳି ଭାବରେ ହଇରାଣରେ ପକାଇପାରେ, ନା ଏହାର ଗୋଟେ ଜନ ଅସନ୍ତୋଷ ବୃଦ୍ଧି ପାଇବ ଏହା ଦ୍ୱାରା? ଆଜ୍ଞା, ଗୋଟେ ହିନ୍ଦୀରେ କହାବତ ଅଛି, ଜେସି କର୍ନି ୱେସି ଭର୍ନି, ଜେସେ ବୋଗେ ୱେସେ କାଟୋଗେ। ତ ଭାଇ ସାହେବ, ବର୍ତ୍ତମାନ କଥା ପଡିଛି ଯେ କଂଗ୍ରେସ ଯୋଉ ଭଳିଆ ଭାବେ ଲୋକ ଶସ୍ତା ଲୋକପ୍ରିୟ ହେବାକୁ ଚେଷ୍ଟା କରୁଛି, ଏହାର ସୁଯୋଗ ଦେଇଛି ବିଜୁ ଜନତା ଦଳ। ଆଜି ତେଜସ୍ୱର ବାବୁ ବସିଛନ୍ତି, ମୁଁ ବି ତାଙ୍କୁ ପ୍ରଶ୍ନ କରୁଛି ଯେ ଯଦି ହଦିବୋର୍ଡରେ ଦୁର୍ନୀତି ହେଇଛି, ହୋଟେଲ ଘର ଭଡ଼ା ନାଁରେ, ଗସ୍ତ ଖର୍ଚ୍ଚ ନାଁରେ, ବର୍ତ୍ତମାନ ସୁଦ୍ଧା ସିଏ ବି ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ଜବାବ ଦେଇପାରିଲେନି ଯେ ଯୋଉ ହଦିବୋର୍ଡ ରୋଜଗାର ଯୋଗାଇବାର ସୁଯୋଗ ସୃଷ୍ଟି କରୁଛି ନା ନାଇଁ? ଇମ୍ପାକ୍ଟ ମୁଁ କହୁଛି ଆଜ୍ଞା, ଏସବୁ ଛୋଟ ଛୋଟ ଘଟଣାକୁ ନେଇକି ଆଜି ଲୋକଙ୍କ ଭିତରେ ଆକ୍ରୋଶ ସୃଷ୍ଟି ହେଇଛି। ଆଜି ଯୁବକମାନଙ୍କୁ ରୋଜଗାର ମିଳୁନି, ଆଜି ସ୍ପେଶିଆଲ ରିକ୍ରୁଟମେଣ୍ଟ ଡ୍ରାଇଭ ନାଁରେ 48,000 ଯୁବକ ମାନଙ୍କର 100 ଟଙ୍କା ନେଇକି ସରକାର ଚୁପ୍ ବସିଛନ୍ତି। ସଞ୍ଜୟ ଦାସ ବର୍ମା ବୁଲୁଛନ୍ତି ଚାରିଆଡେ, ଲୋକ ଅଣ୍ଡା ମାଡୁଛନ୍ତି କୁହନ୍ତୁ, ଏଠି ବିଜୁ ଜନତା ଦଳ ଲାଠି ମାଡ଼ କରୁଛି, କିନ୍ତୁ ବିଜେପି ଯୁବ ମୋର୍ଚ୍ଚା ଆଜି ତେଜସ୍ୱର ପଟ୍ଟନାୟକଙ୍କୁ ପଚାରୁଛି ଯେ ସେ କଣ ପାଇଁ ଆଜି ପର୍ଯ୍ୟନ୍ତ ସ୍ୱଭାବକୁ ନେଇକି ଶ୍ରୀ ତେଜସ୍ୱର ପରିଡ଼ା ପ୍ରକୃତରେ ଏଭଳି ଆଚରଣ ଏବଂ ଏଭଳି ସ୍ୱଭାବ ଯାହାକୁ ବିଜେପି ମଧ୍ୟ ବିରୋଧ କରୁଛି, ଆପଣ ମଧ୍ୟ ବିରୋଧ କରୁଛନ୍ତି, କିନ୍ତୁ ସବୁଠୁ ବଡ ପ୍ରଶ୍ନ ଏହାକୁ ସାମ୍ନା କରିବେ କେମିତି? ହଠାତ୍ ଅନ୍ ଦ ସ୍ପଟ୍ ଆପଣ ଜନ ଅସନ୍ତୋଷ କଥା କହୁଛନ୍ତି, ଜନତା ଜବାବ ଦେବେ କହୁଛନ୍ତି, କିନ୍ତୁ ଯଦି ଏଭଳି ଘଟଣା ଘଟୁଛି ସେ ସମୟରେ ପ୍ରାକ୍ଟିକାଲ ଲେଭେଲରେ କୁହନ୍ତୁ, ଗୋଟେ ରାଜନୈତିକ ଉତ୍ତର ଦିଅନ୍ତୁ ନାହିଁ।
ଦେଖନ୍ତୁ ମୁଁ ପ୍ରଥମ କଥା ହେଉଛି ସେ ପ୍ରଥମେ କହିବା ଆଗରୁ ମୋ ଉପରେ ଗୋଟେ ଆକ୍ଷେପ ଆଣିଲେ ପ୍ରଥମେ କହିବି ଯେ ଆପଣ କୌଣସି ଆକ୍ଷେପ ଆଣିବା ପୂର୍ବରୁ ସତ୍ୟତା ନ ଜାଣିକି ଆକ୍ଷେପ ଆଣିବେ ନାହିଁ, ଏଇଟା ଆପଣଙ୍କ ଉପରେ ଦୟା କରିକି ଆପଣଙ୍କ ଶାଳୀନତା ଶିଖନ୍ତୁ। କୌଣସି ବ୍ୟକ୍ତି ଉପରେ ଆକ୍ଷେପ ଆଣିବା ପାଇଁ ଆଣିଲା ବେଳେ ରଞ୍ଜିତ ଠାକୁର ଗାଡି କିଣିକି ବିଜେପି ନେତା ମାନେ ବିଜେପି ମନ୍ତ୍ରୀ ପରିବେଶ ଜଙ୍ଗଲ ମନ୍ତ୍ରୀ ବୁଲୁଛନ୍ତି ତାକୁ ପଚାରନ୍ତୁ। ଶ୍ରୀ ତେଜସ୍ୱର ପରିଡା, ପ୍ରକୃତ ନିର୍ଦ୍ଦିଷ୍ଟ ପ୍ରଶ୍ନ ଆମର ଯାହା ଆଲୋଚନା ଥିଲା ଆମ ପାଖେ ସମୟ ଶେଷ ହେଉଛି ଏବଂ ତା ପୂର୍ବରୁ କଂଗ୍ରେସର ଏଇ ଡାର୍ଟି ପିକ୍ଚରକୁ ଆପଣ କିଭଳି ଭାବରେ ମୁକାବିଲା କରିବେ, କୌଣସି ରାଜନୈତିକ ଉତ୍ତର ମୁଁ ଆପଣଙ୍କଠୁ ଆଶା କରୁ ନାହିଁ। ପ୍ରାକ୍ଟିକାଲ କଥା ମୁଁ ଆଜି କହୁଛି, ମୁଁ ଜଣେ ଛାତ୍ର ନେତା ଥିଲି, ମୁଁ ଓଡ଼ିଶାରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ମଧ୍ୟ ମୁଁ ଛାତ୍ର ସଭାପତି ଥିଲି। ମୁଁ ଆଜି ଗୋଟେ କଥା କହିବି, ଗଣତାନ୍ତ୍ରିକ ଉପାୟରେ ଯେଉଁମାନେ ଛାତ୍ର ରାଜନୀତି କରନ୍ତି ବା ଯୁବ ରାଜନୀତି କରନ୍ତି ବା ଏବଂ ତାକୁ ଯେତେବେଳେ ପାଟ୍ରୋନାଇଜ୍ କରନ୍ତି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ, ସେମାନେ କୌଣସି ବି ସମୟରେ ରାଜନୈତିକ ଆକ୍ଷେପ ପ୍ରତ୍ୟାକ୍ଷେପ ଯାହା ହେବ ସେ ମତାନ୍ତର ହେଇପାରେ ମନାନ୍ତର ହେଇପାରେ ବା ବିଭିନ୍ନ ଦାଟ୍ ସୁଡ୍ ବି ଇସ୍ୟୁ ବେସ୍ଡ ଡିବେଟ୍ ଏବଂ ଗୋଟେ ଅଲ୍ଟରନେଟିଭ ଭାବରେ ଆପଣଙ୍କୁ ଲୋକଙ୍କ ପାଖରେ ରଖିବାକୁ ପଡ଼ିବ। ଏବଂ ଦରକାର ପଡ଼ିଲେ ମୁଁ ଆହ୍ୱାନ କରୁଛି କଂଗ୍ରେସ ଦଳର ବିଧାୟକମାନେ, ମାନ୍ୟବର ବିଧାୟକମାନେ, କଂଗ୍ରେସ ଦଳର ନେତାମାନେ ଆଜି ହାଉସ ଆପଣମାନେ ଆଲୋଚନାକୁ ଲେଇ ଆସନ୍ତୁ, ଆପଣମାନେ ଓଡ଼ିଶାବାସୀଙ୍କ ପାଖକୁ ଯାଆନ୍ତୁ, ଆପଣମାନେ କୁହନ୍ତୁ ଯେ କ'ଣ ପ୍ରତିକାର ଆପଣ କୁହନ୍ତୁ। କିନ୍ତୁ ଆଜି ଗୋଟିଏ କଥା ମୁଁ କହିବି, ଆଜି ମୁଁ କୌଣସି ଏଠି ରାଜନୈତିକ ଦଳର ନେତା ହିସାବରେ କହୁନାହିଁ, ମୁଁ ଆଜି ଗୋଟିଏ ଆହ୍ୱାନ ଦେବି ସତ୍ୟଜିତ ବାବୁଙ୍କୁ, ମୁଁ ଆହ୍ୱାନ ଦେବି ଯେ ତାଙ୍କ ମାଧ୍ୟମରେ ମୁଁ କହିବି ଯେ କଂଗ୍ରେସ ଭଳି ଗୋଟିଏ ଜାତୀୟ ରାଜନୈତିକ ଦଳ, ସର୍ବପୁରାତନ ରାଜନୈତିକ ଦଳ, ମୁଁ କହିବି ଯେ ଆଜି ଯୋଉଭଳି ଭାବରେ କହିଛନ୍ତି ଆମେ ଯୋଉ ଯୋଉ 294 କଥା କହିଛନ୍ତି, ଆପଣ ଏଠି ସତ୍ୟଜିତ ବାବୁ କହିଲେ ଯେ ଆମେ ଉଲଗ୍ନ ହେଇକି ରାସ୍ତାରେ ଠିଆ ହେବୁ, ତା ମାନେ କ'ଣ ଭୁବନେଶ୍ୱରର ଓଡ଼ିଶାର ବିଭିନ୍ନ ସହରର ଝିଅ ବୋହୂମାନେ, ସ୍ତ୍ରୀ ଲୋକମାନେ, କଲେଜ ପଢୁଆ ଝିଅମାନେ ଏମାନେ ରାସ୍ତାରେ ଚାଲିପାରିବେ ନାହିଁ? ଆପଣ ସେମାନଙ୍କୁ ଏଇ ନୀତି ଆଦର୍ଶ ଦେବେ? ଆପଣ କହିବେ ଆପଣ ଉଲଗ୍ନ ହେଇକି ଠିଆ ହେବେ? ଆପଣ ଜଣକୁ ପ୍ରତିବାଦ କରିବେ, କିନ୍ତୁ ଆପଣଙ୍କର କ'ଣ ଅଧିକାର ଅଛି ଏ ସମାଜରେ ଏ ରାସ୍ତାରେ ଚାଲି ଯାଉଥିବା ମହିଳାମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ଆପଣ ଆପଣ କାହିଁକି ଅପମାନିତ କରିବେ? କୋଉ ଅଧିକାର ଅଛି ରାସ୍ତାରେ ଯାଉଥିବା ଲୋକଙ୍କୁ ପ୍ରଭାବିତ କରିବ କି ନାହିଁ? ଆମ ଆପଣ ମାଆମାନଙ୍କୁ ଏଇ ସମ୍ମାନ ଦେଉଛନ୍ତି, ମହିଳାମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ, ଝିଅମାନଙ୍କୁ ଏଇ ସମ୍ମାନ ଦେଉଛନ୍ତି ଆପଣମାନେ? ଆଜ୍ଞା ମୁଁ ଆପଣଙ୍କୁ ଗୋଟେ କଥା କହୁଛି, କଂଗ୍ରେସ ଦଳ ଯେତେବେଳେ ଅଞ୍ଜନା ମିଶ୍ର ରହିବ କଂଗ୍ରେସ ଦଳ ପଳେଇଲା, ଏଇଠି ପାଇଁ ଆଜ୍ଞା ଡେଲି ଅଞ୍ଜନା ମିଶ୍ର ରହିବ ହଉଛି, କାହିଁକି ସରକାର ଯାଉନି ତ? ବିଜେଡି ସରକାର କାହିଁ ଦାୟୀ ହଉନି ତ? ଛାତ୍ର ସମାଜ କୋଉ ଭଳିଆ ୟୁଥ ମାସ ଓଡ଼ିଶାର କେମିତି ଗତି କରୁଛି, ଆପଣ ଯୋଉଟା ଖୋଲେଇ କହୁଛନ୍ତି 294 ସେଇଟା କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି, ଏଠି ତ ଡେଲି ଅଞ୍ଜନା ମିଶ୍ର ରେପ ହଉଛି, କେତେ ଗୁଡ଼େ ଅଞ୍ଜନାଙ୍କର ରେପ ହଉଛି, କୋଉଠି ଆପଣଙ୍କ ଶିକ୍ଷୟତ୍ରୀଙ୍କୁ ଇଏ କଲେଣି, ଆପଣଙ୍କର ଅଫିସର ମାନେ କୋଉଠି ପୋଲିସ ଆଇଏଏସ ଅଫିସର, ପୋଲିସ ଆଇଏଏସ ଲୋକଙ୍କୁ ପିଲାଙ୍କୁ ଥାନା ଭିତରେ ଗୋଇଠା ମାରୁଛନ୍ତି, କାହିଁ ସେତେବେଳେ ତ ତାଙ୍କ ପ୍ରତି କିଛି ଆକ୍ସନ ନିଆ ହଉନି, ସେମିତି ବଡ ଆକ୍ସନ ସେ ବିଷୟରେ ଆପଣ ଆଲୋଚନା କାହିଁ କରୁଛନ୍ତି? ଆପଣ ଆଲୋଚନା ମାଧ୍ୟମରେ ରାଜନୈତିକ ଦଳ ଆପଣଙ୍କର ରହିଛି ବିଜେଡି ଗୋଟେ ରାଜନୈତିକ ଦଳ, ପରସ୍ପର ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କାହିଁକି କରୁନାହାନ୍ତି? କାହିଁକି ଏଭଳି ଏକ ଭିନ୍ନ ପଥା ଭିନ୍ନ ପରମ୍ପରା ସୃଷ୍ଟି? ଛାତ୍ର ନେତା ହିସାବରେ ମୁଁ ତେଜସ୍ୱରଙ୍କୁ ଆହ୍ୱାନ କରୁଛି, ମୋ ସାଙ୍ଗରେ ଚାଲନ୍ତୁ ନବୀନ ପଟ୍ଟନାୟକ ତାଙ୍କ ଘେରାଉ କରିବା, ଯେ ଆମର ୟୁଥ ଆମେ କିଛି ଉଲଗ୍ନ ହିସାବ ନୁହଁ, ଭଲ ହିସାବରେ ସେ ମୋ ସାଙ୍ଗେ ଚାଲନ୍ତୁ, ଚାଲିକି ଆମେ ନବୀନ ପଟ୍ଟନାୟକଙ୍କ ଦ୍ୱାରା ରିକ୍ୱେଷ୍ଟ କରିବା ଯେ ଆମ ୟୁଥ ମାସକୁ କେମିତି ଆପଣ ଚାକିରି ଦେବେ, ଯୋଉ ଏମ୍ପ୍ଲୟମେଣ୍ଟ ଆପଣଙ୍କ ମ୍ୟାନିଫେଷ୍ଟୋରେ ଆପଣ ଯୋଉ କ୍ରାଇଟେରିଆ ରଖୁଥିଲେ କେମିତି ଆଇ କରିବେ, ଏମ୍ୟୁ ଉପରେ ଏମ୍ୟୁ ସାଇନ୍ କରୁଛନ୍ତି, ଆପଣ ଆମ ୟୁଥ ମାସକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, ଚାକିରି ଦିଅନ୍ତୁ, ଏମ୍ପ୍ଲୟମେଣ୍ଟ ଦିଅନ୍ତୁ। ନବୀନ ପଟ୍ଟନାୟକ କଣ ଶୁଣୁନାହାନ୍ତି କି ଯୁବ ସମାଜର କଥା ପାଉଛନ୍ତି କି ନାହିଁ, ଚାକିରି ପାଉଛନ୍ତି କି ନାହିଁ, ଏଇ କଥା ଓଡ଼ିଶାର ଯୁବ ସମାଜ ଜାଣିଛନ୍ତି, ଛାତ୍ର ସମାଜ ଜାଣିଛନ୍ତି, ଆଜି ଆପଣ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି, ଅଣ୍ଡା ଫୋପାଡିବାଟା ଆଉ କେତେ ତଳ ସ୍ତରକୁ ଯାଇପାରିବେ ଆଜ୍ଞା? ଗୋଟେ ପ୍ରଶ୍ନ ପଚାରୁଛି, ଆଜି ଗୋଟେ ପ୍ରଶ୍ନ ପଚାରୁଛି, ଆପଣ ଗତ କିଛି ଦିନ ତଳେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଯେତେବେଳେ ମାନ୍ୟବର ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଯାଉଥିଲେ,
ସେତେବେଳେ ଆପଣଙ୍କ ବିଶ୍ୱବିଦ୍ୟାଳୟକୁ ଗଲାବେଳକୁ ତାର ଯେତେବେଳେ ଗୋଲ୍ଡେନ୍ ଜୁବ୍ଲି ହଉଥିଲା ଫଙ୍କସନ୍ ହଉଥିଲା ସେତେବେଳେ ଆପଣ ଅଣ୍ଡା ଫୋପାଡ଼ିଲେ ମନେ କରାଯାଉ ସେ ତାଙ୍କ ସହିତ ତାଙ୍କ ସହିତ ଜଣେ ବିଶିଷ୍ଟ ବ୍ୟକ୍ତି ବାହାରକୁ ଆସୁଛନ୍ତି ସେମାନେ କାଲି ସକାଳକୁ ଓଡ଼ିଶାର ବିଶ୍ୱବିଦ୍ୟାଳୟକୁ ଆସିବେନି ଏଇଭଳିଆ ସରକାର ଏମଏଲଏ ମନ୍ତ୍ରୀଙ୍କ ପଛରେ ଏଇଭଳିଆ ତାଙ୍କ ମୁଖାଟା ଅଛି କଂଗ୍ରେସ ଦଳର ଜାତୀୟ ନେତା ଆପଣଙ୍କ ଜାତୀୟ ନେତା ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ କିନ୍ତୁ ଏଠି ମୋର ଗୋଟିଏ ହିଁ ପ୍ରଶ୍ନ ରଖୁଛି ସେ ତେଜସ୍ୱୀ ପରିଡ଼ା ଆପଣଙ୍କ ନିକଟରେ ଏବଂ ପୁରା ଦର୍ଶକମାନଙ୍କ ନିକଟରେ ଯେତେବେଳେ ଅଣ୍ଡାମାଡ଼ କରି 307 ବୁକ୍ କରାଯାଉଛି କଂଗ୍ରେସର କର୍ମୀମାନଙ୍କୁ କଂଗ୍ରେସର ଛାତ୍ର କଂଗ୍ରେସ ଯୁବ କଂଗ୍ରେସର କର୍ମୀମାନଙ୍କୁ ସେତେବେଳେ କଂଗ୍ରେସର ପ୍ରକୃତରେ ଏଭଳି ଏକ ନୂଆ ଢାଞ୍ଚା ଫଳରେ ଆପଣ କିଭଳି ଭାବରେ ପଦକ୍ଷେପ ନେବେ ଏକଦମ କ୍ୱିକ୍ଲି ନିଜର ପ୍ରତିକ୍ରିୟା ଦେଖନ୍ତୁ କାର୍ଯ୍ୟକ୍ରମ କୌଣସି ପ୍ରକାରର ଆଶ୍ଳୀଳନ ଜିନିଷ କରିବା କୌଣସି ପ୍ରକାରର ଉଲଗ୍ନ ଅବସ୍ଥାରେ ବାହାରକୁ ଯିବା ଯଦି ଏମିତି ହୁଏ ପୁଲିସ ତାର ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା କରିବେ ଏବଂ ଆଇନ ତ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ହବ ଏବଂ ଶୁଣନ୍ତୁ ଆଜ୍ଞା ଆପଣ କହିବେ କିନ୍ତୁ ଏବଂ ଏବଂ ସବୁଠୁ ବଡ଼ ଯୋଉ ପ୍ରତିକ୍ରିୟା ହବ ସବୁଠୁ ବଡ଼ ଯିଏ ଉତ୍ତର ରଖିବେ ସିଏ ରଖିବେ ଓଡ଼ିଶାବାସୀ ଓଡ଼ିଶା ଅଣ୍ଡା ମାରିଥିଲୁ 307 ଆମକୁ ଯାଇଥିଲା କୋଉ କ୍ରାଇଟେରିଆ ମୁଖ୍ୟମନ୍ତ୍ରୀ ଆମେ ଅଣ୍ଡା ମାରିଲୁ 307 ଆଟେମ୍ପ୍ଟ ମର୍ଡର ଲଗାଇଥିଲା କୋଉଠି ନା କୋଉଠି ଗୋଟେ ଆଇନଗତ ଲଢେଇ ରହିଛି ଏ ଘଟଣାକୁ ନେଇକି ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଶ୍ରୀ ତେଜସ୍ୱର ପରିଡ଼ା ଶ୍ରୀ ସତ୍ୟଜିତ ପଟ୍ଟନାୟକ ଏବଂ ଠାକୁର ରଞ୍ଜିତ ଦାସ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇ ସ୍ପଷ୍ଟ ଭାବରେ ନିଜର ମତ ରଖିଥିବାରୁ ପ୍ରକୃତରେ 294ର ଏଭଳି ଏକ ଆହ୍ୱାନ କଂଗ୍ରେସର ଡାର୍ଟି ପିକ୍ଚର ପ୍ରତି ଇଙ୍ଗିତ କରୁଛି କି ଏବଂ ଏହାର ଉତ୍ତର ରାଜନୈତିକ ମହଲରେ ପ୍ରକାଶ ପାଉଛି ନା ଓଡ଼ିଶାର ଜନତା ଦେଉଛନ୍ତି ପ୍ରକୃତରେ କଂଗ୍ରେସର ଆଚରଣ ରାଜ୍ୟ ସରକାରଙ୍କ ଉପରେ ଭାରି ପଡ଼ୁଛି ନା ରାଜ୍ୟ ସରକାରଙ୍କ ରଣନୀତି କଂଗ୍ରେସ ଉପରେ ଭାରି ପଡ଼ୁଛି ତାହା ତ ସମୟ ହିଁ କହିବ ଆମର ଏଇ ସ୍ୱତନ୍ତ୍ର ବିତର୍କ ବିଗ୍ ଡିବେଟ୍ ଏଟ୍ 8କୁ ଏଇଠି ରଖୁଛୁ